ଭଗବାନଙ୍କ ମଧ୍ୟରେ କରୋନା ପାଚେରି। ଆଜି ପବିତ୍ର ରାମନବମୀରେ ଖାଁ ଖାଁ ମନ୍ଦିର। ଏ ହେଉଛି ରାଜଧାନୀର ରାମ ମନ୍ଦିରର ଦୃଶ୍ୟ। କୋଭିଡ କଟକଣା ଯୋଗୁଁ ଭୁବନେଶ୍ୱରରେ ଧର୍ମାନୁଷ୍ଠାନ ବନ୍ଦ ରହିଛି। ଏମିତିରେ ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ ପାଇଁ ଆସି ନିରାଶ ହୋଇ ଫେରୁଛନ୍ତି ଶ୍ରଦ୍ଧାଳୁ। କେହି କେହି ମନ୍ଦିର ବାହାରେ ଦୀପଟିଏ ଜାଳି ମନକୁ ବୁଝାଉଛନ୍ତି। ସେପଟେ କଟକ ସହରରେ ବି ଧର୍ମାନୁଷ୍ଠାନ ଭିତରକୁ ଶ୍ରଦ୍ଧାଳୁଙ୍କୁ ପଶିବାକୁ ଅନୁମତି ଦିଆଯାଉନାହିଁ। କେବଳ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଉଛି। ଫଳରେ ଧର୍ମାନୁଷ୍ଠାନ ବାହାରେ ଭକ୍ତମାନେ ମୁଣ୍ଡିଆ ମାରି ଫେରୁଥିବା ଦେଖାଯାଇଛି। ବହୁତ କଷ୍ଟ ହେଉଛି, ତଥାପି ତ ଗଭର୍ଣ୍ଣମେଣ୍ଟ ନୀତି ନିୟମକୁ ମାନିବା ପାଇଁ ବାଧ୍ୟ ହେଉନା, ତେଣୁ ଏଇଟା ଠାକୁରଙ୍କୁ ଛାଡ଼ି ହେଉନି, କିନ୍ତୁ ଏଇଟା କର୍ତ୍ତବ୍ୟକୁ ବି ଛାଡ଼ି ହେଉନି, ତେଣୁ ଦୁଇଟାଙ୍କ ଇଏରେ ବନ୍ଧା ଅଛୁ। ମୁଁ 3 ରାତିରେ ଉଠିଲେଣି କେମିତି, ମୁଁ ଭୋର ଭୋର ଯାଇକି ମୋ ହଜବେଣ୍ଡକୁ ଉଠାଉଥିଲି ଯେ ଶୀଘ୍ର ଉଠିଲେ କେମିତି ଠାକୁରଙ୍କୁ ଶୀଘ୍ର ଦର୍ଶନ କରିକି ଆସିବା ହାରି, କାଳେ ଏବେ ବନ୍ଦ ବନ୍ଦ କଟିକଣା ତ ଅଛି, କାଳେ ବନ୍ଦ ହୋଇଯିବ। ଏ ବର୍ଷ ବହୁତ ଆଶା ବିଶ୍ୱାସ ନେଇକି ଆସିଥିଲୁ ଯେ ଅଥଚ କିଛିଟା ଦର୍ଶନ ମିଳିବ, ତଥାପି ଈଶ୍ୱରଙ୍କ ଦର୍ଶନ ମିଳିଲାନି, କିନ୍ତୁ ମନରେ ଯେଉଁ ଆଶା ବିଶ୍ୱାସ ନେଇକି ଆସିଛୁ, ଈଶ୍ୱରଙ୍କୁ ଜଣାଇକି ଯାଉଛୁ ନିଜର ଅସୁବିଧା, ଆଶା ରଖୁଛୁ ଈଶ୍ୱର ବହୁତ ଶୀଘ୍ର ହିଁ ଆକୁ ଆମଠୁ ଦୂରେଇ ନେବେ ଏଇ ଯେଉଁ ପ୍ୟାଣ୍ଡାମିକ ସିଚୁଏସନ୍। ସେପଟେ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ ରାମଜନ୍ମ ନୀତି ସମ୍ପାଦିତ ହୋଇଛି। ଆଜି ରାମନବମୀଠୁ ଶ୍ରୀକ୍ଷେତ୍ରରେ ସାହିଯାତ ଆରମ୍ଭ ହୋଇଥାଏ। ଜାଗା, ଆଖଡ଼ା, ସଂସ୍କୃତି ଏବଂ ଶ୍ରୀମନ୍ଦିର ରୀତିନୀତିକୁ ନେଇ ସାହିଯାତ୍ରା ରାମ ଅଭିଷେକରେ ଶେଷ ହୋଇଥାଏ। କରୋନା ପାଇଁ ଗତବର୍ଷ ସାହିଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ଭିତରେ ଯାତ୍ରା କରାଯାଉଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଶ୍ରୀରାମନବମୀ ତିଥିରେ କରତକଳରେ ରଥଯାତ୍ରା ପାଇଁ କାଠ ଚିରଟର ଅନୁକୂଳ କରାଯାଏ। ଆଜି ଦିନଠାରୁ ଏହି ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ ଏବଂ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଅନ୍ୟପଟେ ଫିକା ପଡ଼ିଛି କୋରାପୁଟ ପୂଜାରୀପୁଟର 19 ବର୍ଷର ରାମନବମୀ ପୂଜା। ଆଜି ଦିନରେ ପୂଜାରୀପୁଟରେ ଥିବା ରାମଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼ ହୁଏ। ପୂର୍ବାହ୍ନ ସମୟରୁ ଶ୍ରୀରାମଙ୍କ ଚନ୍ଦନ ସ୍ନାନ କରାଇ ଧୂପ, ଦୀପ ପ୍ରଜ୍ୱଳନ, ଫୁଲ, ଚନ୍ଦନ, କର୍ପୂର ଆଳତି କରିଥାନ୍ତି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପୂଜା ଫିକା ପଡ଼ିଛି। ମାସ୍କ ପିନ୍ଧି ସାମାଜିକ ଦୂରତା ରଖି ମନ୍ଦିର ଭିତରେ ଭକ୍ତମାନେ ପ୍ରଭୁ ରାମଙ୍କ ଦର୍ଶନ କରିଥିଲେ। ଏବେ 2 ବର୍ଷ ହେଲାଣି ଯେଉଁଭଳିଆ ମାନେ କରୋନା ପାଇଁ ଯେଉଁଭଳିଆ ପରିସ୍ଥିତି ହେଇଛି, ମାନେ ସତ କହିବାକୁ ଗଲେ ମନଟା ସେତେ ବି ଭଲ ଲାଗୁନି ଯେତିକି ଆଗରୁ ଲାଗୁଥିଲା। କାରଣ ଏତେ କଟକଣା ଭିତରେ ଆମେ ଯେଉଁ ଆସୁଛୁ, ଠାକୁରଙ୍କୁ ଦର୍ଶନ କରୁଛୁ, ଟିକେ ସମୟ ବସିବା ପାଇଁ ବି ଆମକୁ ସୁଯୋଗ ମିଳୁନି, କାରଣ ଗହଳି ହେଲେ ମନ୍ଦିର ଉପରେ ବି ଅସୁବିଧା, ବନ୍ଦ ବାନ୍ଦ ବି କରିଦେଇପାରନ୍ତି। ସମସ୍ତେ ନିଜ ନିଜ ଘରେ ପୂଜା କରୁଛନ୍ତି, କାଁ ଭାଁ ଜଣେ କିଏ ଆସୁଛନ୍ତି, ଆଉ ଯେଉଁ ଆମର ଏଇଠି ଉତ୍ସବ ପାଳନ ହୁଏ ପ୍ରତିବର୍ଷ ଶ୍ରୀରାମ ନବମୀରେ, ଏ ବର୍ଷ ସେମିତି କିଛି ନାହିଁ ବୋଲି କହିଲେ ଚଳେ। ଆଉ କିନ୍ତୁ ଆମକୁ ଦୁଃଖ ମଧ୍ୟ ଲାଗୁଛି, କିନ୍ତୁ ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ କିନ୍ତୁ ଏ ଯେଉଁ ଦୁର୍ଦ୍ଦଶା ଦେଶକୁ ଘାରି ବୁଲିଛି, ଏଥିରୁ କେମିତି ମୁକ୍ତି ପାଇବେ ଜନସାଧାରଣ, ସେଥିପାଇଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଉ ଦୀପ ମଧ୍ୟ ପ୍ରଜ୍ୱଳନ କରୁଛୁ। କରୋନା ଯୋଗୁଁ 2 ବର୍ଷ ହେଲାଣି ଫିକା ପଡ଼ୁଛି ରାମନବମୀ। କେଉଁଠି ଭକ୍ତଶୂନ୍ୟ ମନ୍ଦିର ତ କେଉଁଠି କଟକଣା ଭିତରେ ପ୍ରଭୁ ରାମଙ୍କୁ ଦର୍ଶନ କରି ଫେରୁଛନ୍ତି ଶ୍ରଦ୍ଧାଳୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।